ସାଙ୍ଗମାନେ ଡିଙ୍ଗୁ ଓ ବିଙ୍ଗୁ ବର୍ଷା ପାଗରେ ଛତା ନ ନେଇ ବୁଲିବାକୁ ବାହାରିଛନ୍ତି। ସେହି ସମୟରେ ବର୍ଷା ହେଲା। ତ ଚାଲ ବର୍ଷାରୁ ବଞ୍ଚିବା ପାଇଁ ଡିଙ୍ଗୁ ଓ ବିଙ୍ଗୁ ସିଧା ରେଖା ବା ଷ୍ଟ୍ରେଟ୍ ଲାଇନ୍ ଓ ବଙ୍କା ହୋଇଥିବା ରେଖା ବକ୍ର ରେଖା ବା କର୍ଭ ଲାଇନ୍ସର ସାହାଯ୍ୟରେ କ'ଣ ତିଆରି କରୁଛନ୍ତି ଦେଖିବା। ବିଙ୍ଗୁ, ବର୍ଷା ଆରମ୍ଭ ହେବା ପୂର୍ବରୁ ଓଦା ହେବାରୁ ବଞ୍ଚିବା ପାଇଁ କିଛି ଯୋଜନା ଚିନ୍ତା କର। ହଁ, ମୁଁ ଜଲ୍ଦି ଛତା ତିଆରି କରୁଛି। ଇଏ ନିଅ, ବଙ୍କା ହୋଇଥିବା ରେଖା ସାହାଯ୍ୟରେ ତିଆରି ହୋଇଥିବା ଛତା। ଆରେ, କିନ୍ତୁ ଛତା ଧରିବା କେମିତି? ଛତା ଧରିବା ପାଇଁ କ'ଣ ଦରକାର ସେଟା ତ ଜଣା ନାହିଁ। ଆରେ ମନେ ପକା, କ'ଣ ଛତାରେ କେବଳ ବଙ୍କା ହୋଇଥିବା ରେଖା ହିଁ ଥାଏ। ହଁ, ଦେଖ, ଛତାର ସବୁ ରେଖା ବଙ୍କା ହୋଇଥିବା ରେଖା ହିଁ ଅଟେ। ଛତାର ବାଡ଼ି ସିଧା ରେଖାରେ ତିଆରି ହୋଇଥାଏ। ହଁ, ତ ଏଇ ସିଧା ରେଖାରେ ଛତାର ବାଡ଼ି ତିଆରି କରିଦେଲି। ହଁ, ଏବେ ଠିକ ହେଲା। ଛତା ବଙ୍କା ହୋଇଥିବା ରେଖା ଓ ସିଧା ରେଖା ଦ୍ଵାରା ତିଆରି ହୁଏ। ଆରେ, ବର୍ଷା ବୁନ୍ଦା ବି ତ ପଡ଼ିବା ବହୁତ ହେଇଗଲା। ହଁ, କିନ୍ତୁ ଛତା ସାଥିରେ ରଖିବା, କିଏ ଜାଣେ କେତେବେଳେ ଦରକାର ପଡ଼ିଯିବ। ଠିକ ଅଛି। ଡିଙ୍ଗୁ, ଯେମିତି ଆମେ ଛତା ତିଆରି କରିବା ପାଇଁ ସିଧା ଓ ବଙ୍କା ହୋଇଥିବା ଦୁଇଟି ରେଖାର ବ୍ୟବହାର କଲେ, ତ କ'ଣ ଏହି ଦୁଇ ରେଖାକୁ ବ୍ୟବହାର କରି ଆଉ କିଛି ଆକାର ତିଆରି କରିପାରିବା? ହଁ, ଆମେ ଏକ ବଙ୍କା ହୋଇଥିବା ରେଖା ଓ ଏକ ସିଧା ରେଖାରେ ଏମିତି ଅର୍ଦ୍ଧବୃତ୍ତ ତିଆରି କରିପାରିବା। ଆରେ ହଁ, ସ୍ତମ୍ଭାକାର ମଧ୍ୟ ବଙ୍କା ହୋଇଥିବା ଓ ସିଧା ରେଖାରେ ତିଆରି ହୁଏ। ଆଜି ତ ବୁଲିବାର ମଜା ଆସିଗଲା। ସାଙ୍ଗମାନେ, ଆଜି ଆମେ ସିଧା ରେଖା ବା ଷ୍ଟ୍ରେଟ୍ ଲାଇନ୍ ଓ ବଙ୍କା ହୋଇଥିବା ରେଖା ବା କର୍ଭଡ୍ ଲାଇନ୍ରେ ତିଆରି ହୋଇଥିବା ବସ୍ତୁ ଏବଂ ଆକାର ବିଷୟରେ ଜାଣିଲେ। ଆଗାମୀ ଭିଡିଓରେ ଆମେ ଠିଆ ହୋଇଥିବା ରେଖା, ଶୋଇଥିବା ରେଖା ଓ ଢଳିକି ଥିବା ରେଖା ବିଷୟରେ ବୁଝିବା।